ନମସ୍କାର ସାଙ୍ଗମାନେ। ଗୋଟେ ଝିଅ ଗୋଟେ ଝିଅ ଯେବେ ବାହା ହେଇ ଶାଶୁ ଘରକୁ ଆସେ, ସେ ବହୁତ ଡରି ଯାଇଥାଏ, କାହିଁକି ନା ତା ପାଖରେ ତା'ର ନିଜର ଲୋକମାନେ କେହି ବି ନଥାନ୍ତି। ସେ ବିତେଇଥିବା ଲାଇଫରେ ସବୁ ମଣିଷକୁ ଝୁରି ହୁଏ। ଯାହା ପାଇଁ ସେ ଦୁନିଆ ଦେଖିଛି, ଯାହା ହାତ ଧରି ଚାଲି ଶିଖିଛି, ଯାହା କୋଳରେ ବଢ଼ିଛି, ତାକୁ ଛାଡ଼ି ଆସିଯାଏ ଗୋଟେ ନୂଆ ଦୁନିଆକୁ, ଯେଉଁଠିକି ସେ ନା କାହାକୁ ଜାଣିଛି, ନା କାହାକୁ ଚିହ୍ନିଛି, ନା କାହା ସହିତ ଚଳିଛି, ନା ତା'ର ସେଠି କେହି ନିଜର ବୋଲି ଅଛି। ସେ ଜାଗାରେ ଯଦି ସେ କାହାକୁ ନିଜର ବୋଲି ଭାବେ, ସେ ହେଲା ତା'ର ସ୍ୱାମୀ। କାହିଁକି ନା ସେ ତାରି ହାତ ଧରି ଗୋଟେ ନୂଆ ଦୁନିଆକୁ ପାଦ ଦିଏ। ତାରି ପାଖରେ ସବୁ ଜିଦି, ତାରି ପାଖରେ ସବୁ ରାଗ, ତାରି ପାଖରେ ସବୁ ଭଲ ପାଇବା ଅଜାଡ଼ି ଦିଏ। ସେଇ ଜୀବନସାଥୀ ଯଦି ତା'ର ସବୁ ଜିଦି, ସବୁ ଆଶା ଭରସାକୁ ଭଲ ପାଇବାରେ ଭରିଦିଏ ନା, ଝିଅଟା ସେତେବେଳେ ତା ଜୀବନସାଥୀକୁ ତା'ର ସବୁ କିଛି ମାନିନିଏ। ଗୋଟେ ଝିଅକୁ ଯଦି ତା ଜୀବନସାଥୀ ଭଲ ପାଇବା ସହିତ ବିଶ୍ୱାସ, ସମ୍ମାନ ଦେଉଥିବ, ତା ଭଳି ଭାଗ୍ୟବାନ ଝିଅ ଏ ଦୁନିଆରେ କେହି ବି ହେଇପାରିବେନି। ତା'ର ସବୁ ବିପଦ ଟାଇମ୍ରେ ତା ସ୍ୱାମୀ ହିଁ ତା ସହିତ ଛିଡ଼ା ହୋଇଥାଏ। ସେ ହିଁ ହେଉଛି ପ୍ରକୃତ ଜୀବନସାଥୀ। ଏମିତିକା ଜୀବନସାଥୀ ସମସ୍ତଙ୍କ ଜୀବନରେ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ, ତା ଭଳି ଭାଗ୍ୟବାନ ଝିଅ କେହି ବି ନଥାନ୍ତି। ସତ କହିଲି ନା ସାଙ୍ଗମାନେ? ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।